ହାଇ ଫ୍ରେଣ୍ଡ, ନମସ୍କାର, welcome to my channel. Number 1, ବଢ଼ିଲା ଶ୍ରମିକଙ୍କ ମଜୁରୀ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଏହାକୁ ଘୋଷଣା କରିଛନ୍ତି। ଏହି ସଂଶୋଧନରେ ନିର୍ମାଣ ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷା, ୱାର୍ଡ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି କ୍ଷେତ୍ରରେ ନିୟୋଜିତ ଶ୍ରମିକ ଉପକୃତ ହେବେ। ନୂତନ ମଜୁରୀ ହାର ଅକ୍ଟୋବର 1 ତଥା 2024ରୁ କାର୍ଯ୍ୟକାରୀ ହେବ। ଏପ୍ରିଲ 2024ରେ ଶେଷ ସଂଶୋଧନ କରାଯାଇଥିଲା। ସଂଶୋଧନ ପରେ ଅଣଶିକ୍ଷିତ କାର୍ଯ୍ୟ ପାଇଁ ନିର୍ମାଣ, ସୁଇପ୍, ସଫା କରିବା, ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ଦିନକୁ 783 ଟଙ୍କା, ମାସକୁ 20,358 ଟଙ୍କାରୁ ବୃଦ୍ଧି ତଥା ପ୍ରତି ମାସକୁ 22,568 ଟଙ୍କା ହେବ। ସେହିଭଳି କୁଶଳୀ, କିରାଣୀ ଏବଂ ୱାଚ୍ ଏବଂ ୱାର୍ଡ ପାଇଁ ଦିନକୁ 954 ଟଙ୍କା, ମାସକୁ 24,804 ଟଙ୍କା ଏବଂ ଉଚ୍ଚ କୁଶଳୀ ତଥା ୱାଚ୍ ୱାର୍ଡ ପାଇଁ ଦିନକୁ 1035 ଟଙ୍କା, ମାସକୁ 26,910 ଟଙ୍କା ହେବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କରେ 6 ମାସର ହାରାହାରି ଦରଦାମ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର ଭିଡିଏ ସଂଶୋଧନ କରନ୍ତି। ନମ୍ବର 2, ଦେଶକୁ ମିଳିଲା ତିନୋଟି ନୂଆ ସୁପର କମ୍ପ୍ୟୁଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଅବସରରେ ଭାରତର ତିନୋଟି ନୂତନ ସୁପର କମ୍ପ୍ୟୁଟର ସିଷ୍ଟମ ଉଦ୍ଘାଟନ କରିଛନ୍ତି। ଏହି ସୁପର କମ୍ପ୍ୟୁଟର ଗୁଡ଼ିକ ପୁଣେ, ଦିଲ୍ଲୀ ଏବଂ କୋଲକାତାରେ ସ୍ଥାପିତ ହେବାକୁ ଯାଉଛି। ଏହା ଭାରତର ବୈଜ୍ଞାନିକ ଏବଂ ଗବେଷଣା କ୍ଷେତ୍ରରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ମୋଦି କହିଛନ୍ତି ଯେ ଏହି ସୁପର କମ୍ପ୍ୟୁଟର ଗୁଡ଼ିକ ଭାରତକୁ ବିଶ୍ୱର ଏକ ଅଗ୍ରଣୀ ସ୍ଥାନରେ ନେଇଯିବାର ସାହାଯ୍ୟ କରିବ। ଏହି ସୁପର କମ୍ପ୍ୟୁଟର ମାନେ ଅତ୍ୟାଧୁନିକ ହାର୍ଡୱେର ଏବଂ ସଫ୍ଟୱେର ବ୍ୟବହାର କରି ଅତ୍ୟନ୍ତ ଦ୍ରୁତ ଗଣନା କାର୍ଯ୍ୟ ସମ୍ପାଦନ କରିପାରିବ। ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନ ଏବଂ ପାଣିପାଗ ପ୍ରତିକ୍ରିୟା ଗବେଷଣା କରିବାରେ ବହୁତ ସାହାଯ୍ୟ ମିଳିବ। ଭାରତର ଟେକ୍ନୋଲୋଜିର ଉନ୍ନତି ଏବଂ ନୂତନ ମିଶନମାନଙ୍କ ସହାୟତା ଦେଶର ସାଧାରଣ ଲୋକଙ୍କ ଜୀବନ ମାନ ଉନ୍ନତି ହେବାର ଆଶା ରହିଛି। ଏହି ସୁପର କମ୍ପ୍ୟୁଟର ମାନେ ଭାରତର ବିକାଶକ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ। ନମସ୍କାର।